ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ବାଗୋଇ ମଠର ଖଣ୍ଡାଶାଳ ଛାତ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ବୁଲିକି ଦେଖିବା କିପରି ଭାବେ ଛାତ ପଡ଼ୁଛି। ସେଠାରେ ଲୋକମାନେ ମଠ ପାଇଁ ଦାନ ଦେଉଛନ୍ତି। ଚାଲନ୍ତୁ ଖଣ୍ଡାଶାଳ ଦେଖିବା, ଖଣ୍ଡାଶାଳ କିପରି ଭାବେ ଛାତ ପଡ଼ୁଛି ଦେଖିବା। ଆଉ
ଦର୍ଶକ ବନ୍ଧୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲା ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲ ନେବା ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏବେ ତ ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ।